ଦାଦନ ଶ୍ରମିକର ଯନ୍ତ୍ରଣାସିକ୍ତ ଜୀବନର ଉପଲବ୍ଧିରେ ମୋର କବିତା ଶୀର୍ଷକ ବୁଝିଛ କି କେହି? ଆହା ଟିକେ ଆଉ ସାହା ଟିକେ ପାଇଁ, ଆହା ଟିକେ ଆଉ ସାହା ଟିକେ ପାଇଁ କେତେ ଯେ ଜୀବନ ସଂଗ୍ରାମ କଲି ପେଟ ଚାଖଣ୍ଡକ ପୁରାଇବା ପାଇଁ, ଦାଦନ ଖଟିବା ପାଇଁ ମୁଁ ଗଲି। ଆହା ଟିକେ ଆଉ ସାହା ଟିକେ ପାଇଁ କେତେ ଯେ ଜୀବନ ସଂଗ୍ରାମ କଲି ପେଟ ଚାଖଣ୍ଡକ ପୁରାଇବା ପାଇଁ, ଦାଦନ ଖଟିବା ପାଇଁ ମୁଁ ଗଲି। ବଞ୍ଚିବାର ରାହା ଖୋଜୁଥିବା ବେଳେ କରୋନା କେଉଠୁ ଆସିଲା ମାଡ଼ି, ଲକଡାଉନ ହେଲା ସାରା ଭାରତରେ, ଜୀବନ ଯନ୍ତ୍ରଣା ଗଲା ମୋ ବଢ଼ି। ବଞ୍ଚିବାର ରାହା ଖୋଜୁଥିବା ବେଳେ କରୋନା କେଉଠୁ ଆସିଲା ମାଡ଼ି, ଲକଡାଉନ ହେଲା ସାରା ଭାରତରେ, ଜୀବନ ଯନ୍ତ୍ରଣା ଗଲା ମୋ ବଢ଼ି। ପଇସା ନଥିଲା, ଖାଇବା ନଥିଲା, ମୁଣ୍ଡ ଗୁଞ୍ଜିବାକୁ ନଥିଲା ଘର, କହିଲ କେମିତି ରହିଥାନ୍ତି ଯେବେ ଆପଣା ସେଠି ବି ହେଲା ମୋ ପର। ପଇସା ନଥିଲା, ଖାଇବା ନଥିଲା, ମୁଣ୍ଡ ଗୁଞ୍ଜିବାକୁ ନଥିଲା ଘର, କହିଲ କେମିତି ରହିଥାନ୍ତି ଯେବେ ଆପଣା ବି ସେଠି ହୋଇଲା ପର। ଛୁଇଁଛି କି ନାହିଁ କରୋନା ଭୂତାଣୁ, ଛୁଇଁଛି କି ନାହିଁ କରୋନା ଭୂତାଣୁ, ପାରିଥାନ୍ତି ମୁହିଁ କେମିତି ଜାଣି, ଚାଲିଛି ରାସ୍ତାରେ ଖରା ବରସାରେ, ଖାଇବା ନ ପାଇ ପିଇଛି ପାଣି। ଛୁଇଁଛି କି ନାହିଁ କରୋନା ଭୂତାଣୁ, ପାରିଥାନ୍ତି ମୁହିଁ କେମିତି ଜାଣି, ଚାଲିଛି ରାସ୍ତାରେ ଖରା ବରସାରେ, ଖାଇବା ନ ପାଇ ପିଇଛି ପାଣି। ମାଇଲ ମାଇଲ ସୁନସାନ ରାସ୍ତା, ମାଇଲ ମାଇଲ ସୁନସାନ ରାସ୍ତା, ଚାଲି ଚାଲି ପାଦ ଯାଇଛି ଫୁଲି, ରାସ୍ତା କଡ଼ ମୋର ଆସରା ହୋଇଛି, ସେ ଦୁଃଖ କେମିତି କହିବି ଖୋଲି। ମୁକାଳେ ଅଛୁଆଁ ଅବିବେକୀ ପୁଣି, ଛୁଇଁବାକୁ ମନା ମୋ ଜନ୍ମ ମାଟି। ମୁକାଳେ ଅଛୁଆଁ ଅବିବେକୀ ପୁଣି, ଛୁଇଁବାକୁ ମନା ମୋ ଜନ୍ମ ମାଟି। ଚିତ୍କାର ଶୁଭୁଛି ମନା କରିଦିଅ, ଚିତ୍କାର ଶୁଭୁଛି ମନା କରିଦିଅ, ଦାଦନର ସ୍ଥାନ ନାହିଁ ତ ଏଠି, ଦାଦନର ସ୍ଥାନ ନାହିଁ ତ ଏଠି। ଦେଖିଛ କି କେହି ମୋ ଫୁଙ୍ଗୁଳା ଦେହ, ଗଣି ହେଉଥିବା ପଞ୍ଜରା ହାଡ଼। ଦେଖିଛ କି କେହି ମୋ ଫୁଙ୍ଗୁଳା ଦେହ, ଗଣି ହେଉଥିବା ପଞ୍ଜରା ହାଡ଼। ବୁଝିଛ କି କେହି ସହୁଛି କିପରି, ବୁଝିଛ କି କେହି ସହୁଛି କିପରି, ଲୁହ ଲହୁ ମିଶା ସଂସାର ଝଡ଼, ଲୁହ ଲହୁ ମିଶା ସଂସାର ଝଡ଼। ମୁହେ ବି କାହାର ବାପା ଭାଇ ଅବା, ହୋଇପାରେ କାର ପୁଅ କି ଝିଅ। ମୁହେ ବି କାହାର ବାପା ଭାଇ ଅବା, ହୋଇପାରେ କାର ପୁଅ କି ଝିଅ। ଆପଣା ପଣିଆ ହଜାଇ ଦିଅନି, ଆପଣା ପଣିଆ ହଜାଇ ଦିଅନି, ଦେଖି ଯାଅ ଥରେ ମୋ ଆଖି ଲୁହ, ଦେଖି ଯାଅ ଥରେ ମୋ ଆଖି ଲୁହ। ଛାଡ଼ି ପାରୁନାହିଁ ଏ ମାଟି ମୋହ, ଛାଡ଼ି ପାରୁନାହିଁ ଏ ମାଟି ମୋହ। ଧନ୍ୟବାଦ।